ମତେ ତ କହିଥିଲେ ନୂଆ ଗାଡ଼ି ଗୋଟେ ଦେବେ ବୋଲି, ମତେ କାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ ଦେଲେ? ସେଥିରୁ ପୁଣି ମୋବିଲ ଗଳୁଛି। ତମେ କୋଉ ଫାର୍ଷ୍ଟ ହ୍ୟାଣ୍ଡ କି? ତମେ ପରା ସେ ଝିଅ ପାଖେ ସେକେଣ୍ଡ ହ୍ୟାଣ୍ଡ। କାହିଁ, ମୋର ତ ମୋବିଲ ଗଳୁନାହିଁ। ଗଳୁଥିବ ରେ ଗଳୁଥିବ, ଜାଣିପାରୁନି। ଗଳିଲେ କପଡ଼ାରେ ପୋଛି ଦେବି, ହେଲେ ସେ ଡାଲମା ପଙ୍କକୁ ରଖିବି ନାହିଁ। ଆପଣ ପ୍ରଥମେ କୁହନ୍ତୁ ଯେ ଆପଣ ଶେଷ ଥର କେବେ ଗାଧେଇଥିଲେ? ହୋଲି ହୋଲି। ହୋଲି, ତାମାନେ? ସାଙ୍ଗମାନେ ରଙ୍ଗ ଫଙ୍ଗ ମାରିଦେଲେ, ମୁଣ୍ଡ ଫଟାଟା ମାରିଦେଲେ, ଗାଧେଇଲି ବାଧ୍ୟ। 7 ମାସ ତଳେ ଆପଣ ଗାଧେଇଥିଲେ। ତା ପୂର୍ବରୁ? ଗଣେଶ ପୂଜା। ତା ପୂର୍ବରୁ? ଗଣେଶ ପୂଜା ପୂର୍ବରୁ ଗଣେଶ ପୂଜା, ସରସ୍ୱତୀ ପୂଜା ବୋଧେ। ଆପଣ କଣ ପାଞ୍ଜି ଫାଞ୍ଜି ଦେଖି ଗାଧାନ୍ତି ନା କଣ? ଗାଧେଇବା ଭଳିଆ ଗୋଟେ ଥାର୍ଡ କ୍ଲାସ କାମ ନାହିଁ, ସମୟ ସାରିବା ନାହିଁ, ମତେ ଭଲ ଲାଗେ। ଗାଧେଇବାଟା ଗୋଟେ ଥାର୍ଡ କ୍ଲାସ କାମ? ଅଧଘଣ୍ଟେ ଘଣ୍ଟେ ବାଥରୁମ ଭିତରେ ବସ, ଘସ, କିଏ ଗାଧେଇବ? ଆଚ୍ଛା, ଘଣ୍ଟେ ମୋର ଶୋଇନେ କେତେ ସୁଖ। ସେତିକି ସମୟ ଟିଭି ଦେଖି, ଖବରକାଗଜ ପଢି, ଗାଧଉଥା, କଣଟା ହବ, କଣଟା? ଇଏ ଚା ପତି ନଥିଲା କିଲୋ? ଅଛି ନା? ଅଛି। ତାହେଲେ ବୋଧେ ସନସ୍କ୍ରିନ୍ଟା ନଥିବ ବୋଧେ। ନାଇଁ ମ ବୋଉ, କି କଥା କହୁଛ? ସନସ୍କ୍ରିନ୍ଟା ରହିବନି? ଆଉ ସେଇଟା ବି ଅଛି ବା। ଆଉ ତାହେଲେ ଚିନି ନଥିବ ବୋଧେ, ଆଉ ପୁଅ ବୋଧେ ଆଣିକି ଦେଇନି ବୋଧେ ଚିନି। ଆଉ ହେଲେ ନାଇଁ ଲୋ ବୋଉ, କାଲି ବା ତମ ପୁଅ ଯାଇକି 2 କିଲୋ ଚିନି ନେଇକି ଆସିଛନ୍ତି ବା। ସବୁ ତ ଅଛି, ଚାଟା ବନେଇବାକୁ କଣ ତତେ ଡର ଲାଗୁଛି? ହଇଲ ହଇ ହାଁ କୋଳି, ଖାଲି କେମିତି ଫୋନରେ ଗପିବ, ମା ସହିତ କେମିତି ଚୁଗୁଲି କରିବ, ଏଇ ଧନ୍ଦା ଖାଲି ଶିଖିଛି। ଏଇ ମୋବାଇଲ ସକାଶେ ଆମ ଘର ଲୋକ ମୋତେ ଏତେ ଗାଳି କଲେଣି, ଶୁଣି ଶୁଣି ମୋ କାନ କଣ ହେଇଗଲାଣି। ବେଳେବେଳେ ଇଚ୍ଛା ହଉଛି ଏଇ ମୋବାଇଲ ଫୋବାଇଲ ସବୁ ଛାଡ଼ିକି ମାତାଜୀ ହେଇଯିବା ପାଇଁ, କିନ୍ତୁ ରାଗିକି ଡିସିସନ ନେବାଟା ଠିକ୍ ନୁହେଁ, ସେଇଥିପାଇଁ ରହିଯାଉଛି। ଆଉ ନୂଆ ନୂଆ ପ୍ରେମ କଲାବେଳେ କି ଗପ କିରେ ଭାଇ! ଏନି ଟାଇମ୍ କାନରେ ମୋବାଇଲ ଗେଞ୍ଜିକି ଗପୁଥିବେ, ତାଙ୍କୁ ଦିନ ରାତି ଜଣା ପଡ଼ିବନି, ଖାଇବା ପିଇବା ବି ଭୁଲିଯିବେ। ଦିନ ପାଇକି ରାତି ହେଇଯିବ, ରାତି ପାଇକି ସକାଳ ହେଇଯିବ ବୋଧେ, ତାଙ୍କ ଗପ ସରୁନଥିବ। ହଁ, ବାହାଘର ପରେ ମୁହଁକୁ ମୁହଁ ଦେଇକି ଝଗଡ଼ା କରିବା ଛଡ଼ା ଆଉ କିଛି ବାକି ନଥିବ, ସବୁ ସାରି ଦେଇଦେବେ।